कला संस्कृति और ऐतिह्यपूर्ण सहर भाव परिचित भंजनगर सहर 15टी वार्ड गठन हो 1957 मसीह भंजनगर सहर को मिला विज्ञापित अंचल परिषदर मान्यता। 1957 मसीहा ठारू आज पर्यंत बहु राजनीतिक दलर अधीन में शासित हो आसी भंजनगर एनएसी। भंजनगर सहर उपर निर्भर करती प्राय 100 ऊर्ध्व ग्रामर बासिंदा। आजिर समय प्रत्येक घरे बाइक रहिबा सहित प्रतिदिन मार्केट को शताधिक लोक आसुथिबा बेले एठारे आंठेई पड़िछि पार्किंग व्यवस्था। भंजनगर एनएसी पक्षरु पार्किंग व्यवस्था नथिबारु रास्तार दुई पार्श्व एवं दुई रास्ता को संजोग करुथिबा मध्य भाग देखिବାକୁ मिलुछि माळमाळ बाइक एवं कार। ଏହା ସହିତ ଗାଈ ଏବଂ କୁକୁରମାନଙ୍କ କାରଣରୁ ବଜାର ଉପରେ ବାରମ୍ବାର ଦୁର୍ଘଟନା ମଧ୍ୟ ହେଉଛି। ଭଞ୍ଜନଗରର ମୁଖ୍ୟ ରାସ୍ତା ଉପରେ ଗୋଟିଏ ନୁହଁ କି ଦୁଇଟା ନୁହଁ ରହିଛି ମାଳମାଳ ବ୍ୟାଙ୍କ। ଆଉ ସେହି ବ୍ୟାଙ୍କ ଗୁଡ଼ିକ ଆଗରେ ବହୁତ ଗହଳି ଲାଗି ରହିବା ଫଳରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଉଛି। ଏଠି ପ୍ରଶ୍ନ ଉଠୁଛି ବ୍ୟାଙ୍କ ଗୁଡ଼ିକରେ ପାର୍କିଂ ବ୍ୟବସ୍ଥା ନଥାଇ ମଧ୍ୟ ମୁଖ୍ୟ ରାସ୍ତା କଡ଼ରେ ବ୍ୟାଙ୍କ ଖୋଲିବାକୁ ଅନୁମତି କିଏ ଦେଲା? ବେଆଇନ ପାର୍କିଂ ଅନୁମତି କିଏ ଦେଲା? ମାଳମାଳ କମ୍ପ୍ଲେକ୍ସ ମଧ୍ୟରେ ହଜିଯାଇଛି କି ପାର୍କିଂ ବ୍ୟବସ୍ଥା? କେବେ ସୁଧୁରିବ ଭଞ୍ଜନଗର ଏନଏସିର ରୂପରେଖ? ଆଉ କେବେ ସ୍ୱଚ୍ଛ ପାଲଟିବ ଭଞ୍ଜନଗର ସହର? ସେହି ଦିନକୁ ଅନାଇ ବସିଛନ୍ତି ଭଞ୍ଜନଗର ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରିହୋମ୍ ନ୍ୟୁଜ୍।